ରଞ୍ଜିତ ଦଳବେହେରା ପ୍ରସନ୍ନ ପ୍ରଧାନ ମହେଶ୍ୱର ଯାଇଥିଲେ। ଆମେ ଆଗରୁ ଲେଖି ଦେଇଥିଲୁ ନୟାଗଡ଼ ଜିଲ୍ଲାରେ ପ୍ରତି ବର୍ଷ ଆଜ୍ଞା ଉପକୂଳ ଜିଲ୍ଲାରେ ଆପଣ ବୌଦ୍ଧ ଦେଖିବେ, ବଲାଙ୍ଗୀର ଦେଖିବେ, କେଉଁଠି କିଲେ ଦେଖିଲି କାଟ। ନୟାଗଡ଼ ଜିଲ୍ଲାରେ ଜଙ୍ଗଲ ଲାଲ ଚାଲିଛି, ଆପଣ ଲାଜ ମାରୁଛି। ନୟାଗଡ଼ ଜିଲ୍ଲାରେ ଆଇନର ଶାସନ ନାହିଁ, ବିହାର ଭଳିଆ ଜଙ୍ଗଲ ଲାଲ ଚାଲିଛି। ମିଲରମାନେ 8 କେଜି କାଟୁଛନ୍ତି। ମିଲର ଏବଂ ସମବାୟ ସମ୍ପାଦକ ଗୋଟେ ପ୍ରଚାର କରୁଛନ୍ତି ନୟାଗଡ଼ ଜିଲ୍ଲାରେ ଏଫେକ୍ୟୁ ଧାନ ନାହିଁ। ଭାଇ ପ୍ରଚାର କରୁଛନ୍ତି ନା ନାହିଁ? ଆମେ ତା ବିରୁଦ୍ଧରେ ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଲିଖିତ ଭାବରେ ସୀମିତ ଲୋକ ଆସିଥିଲୁ, 37 ଲୋକ। ଆମେ କହିଛୁ ଭାଇ କାଟ ବନ୍ଦ କର, ସଫା ଶୁଖିଲା ଧାନ ଉପରେ ଯଦି କାଟ ହଏ ଆଜ୍ଞା ମଣ୍ଡିକି ନେଇକିରି ମହାଭାରତ ହେବ, ଓଡ଼ିଶାକୁ ରଣଭୈରବ ପରିଣତ କରାହବ। ଯଦି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯୋଗାଣ ବିଭାଗ ସ୍କ୍ୱାଡ଼, CSO, ADM ଇଏ ତାଙ୍କ କାମ ନ କରନ୍ତି, ଆଜି କହିକି ଯାଉଛୁ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ରାଜରାସ୍ତା ଜାମ୍ ହେବ, ଜିଲ୍ଲାପାଳ ବି ତାଲା ପଡ଼ିବ ଯଦି କାଟ ବନ୍ଦ ହୁଏ। ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କ ଆଗରେ। ମୋର ବିଶ୍ୱାସ ଯଦି ପ୍ରତିଶ୍ରୁତି ନ ରଖିବେ ମିଲର ରାଜ ବନ୍ଦ କରିବା ପାଇଁ, ହଜାର ହଜାର ଚାଷୀ ରାସ୍ତାରେ ଏକାଠି ହେବେ, ମିଲର ରାଜ ଭଙ୍ଗା ହେବ। ମିଲର ରାଜ ପଛରେ ଯେଉଁ ନେତା ଅଛନ୍ତି, ସମର୍ଥନ କରୁଛନ୍ତି, ବଟି ଷଣ୍ଢବଟି ନେଉଛନ୍ତି, ସେ ନେତାଙ୍କ ମୁଖା ଖୋଲା ହେବ। ସବୁବେଳେ ନେତା ଦେଖାଉଛନ୍ତି, ଆମ ଦୁଃଖ ବେଳେ ଆମର ଭାଲୁ ବାରା ହାତୀ ଗାଉଥିଲେ, ଆମ ଦୁଃଖ ବେଳେ ନେତାଙ୍କ ଦେଖା ନାହିଁ। ବଢ଼ିଆ ଅଭିନନ୍ଦନ, ଭଲ ପୋଷ୍ଟର ଏବେ ରାଜନୀତି କର, ଆଉ ଚାଷୀ ପାଖକୁ ଯାଉନା। ସବୁ ମୁଁ ସବୁବେଳେ କହୁଛି, ଅରୁଣ ସେବଟି ପାୱାରଫୁଲ ନେତା, ବଡ଼ ନେତା, ଛାତ୍ର ନେତା, ଭୋକାଲ ଲୋକ, ମନ୍ତ୍ରୀ ହେଇଥିଲେ। ମୁଁ ଭାବୁଛି ତାଙ୍କ ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେ ମଣ୍ଡିକି ଯାଆନ୍ତୁ, ଲୋକଙ୍କ ଦୁଃଖ ଦେଖନ୍ତୁ, ସ୍କୁଟି ପିନ୍ଧି ବୁଲିଲେ, ସ୍କୁଟି ଚଢ଼ି ବୁଲିଲେଣି, ସେ ମଣ୍ଡିରେ ଦେଖନ୍ତୁ କେତେ ସୁନା ଭଳିଆ ଧାନ, କିଛି ନାହିଁ। ପୁଣି ଆଜ୍ଞା ଲେଖା ହେଇଛି ଧୂସ ଗାଡ଼ି, କୋଠା କୋଠା, ପୋଲା ବଙ୍କା, କୁଜା, ବେରଙ୍ଗୀ, ବେଙ୍ଗ ପିଲା ରହିବ, ସବୁ ତରିବ 5 କିଲୋମିଟର କାହିଁ? ମୁଁ କେବଳ ନରୁ ଅରୁଣଙ୍କୁ ନେବ, ରାଜନୀତି ଲକ୍ଷ୍ୟ କମ୍। ଏ 4 ଜଣ ଯାକ MLA, ପ୍ରତି MLA, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ତୁମ ଦାୟିତ୍ୱ କ'ଣ? ତ ମଣ୍ଡି ବୁଲା, ଲୋକଙ୍କୁ ପ୍ରୋଟେକ୍ସନ୍ ଦିଅ। ତୁମେ ଦରମା ନେଉଛ, ତୁମେ ଦରମା ନେଉଛ, କ୍ୱାର୍ଟର ପାଇଛ, ଘର ପାଇଛ, ତୁମ ଦାୟିତ୍ୱ କର। ଅଫିସର ନେତା, ତୁମ ଦାୟିତ୍ୱ ଦିଆହେଇଛି, ଚାଷୀ ଦେଶର ମେରୁଦଣ୍ଡ, ତାଙ୍କ କାମ ନ ବୁଝିଲେ ଆଗାମୀ ନିର୍ବାଚନରେ ସବୁ ଚାଷୀ ଭୋଟ୍ରେ ମନେ ପକାଇ ଭାଇଟି ମୋର ମଣ୍ଡିରେ ମୋ ଧାନ ବନ୍ଦ କରିଥା, ଭୋଟ୍ ଦେବି। ଏ ଚାଷୀ ସଂକଳ୍ପ ନେଇଯିବେ, ଯେଉଁ ନେତା ମିଲର ସାଙ୍ଗରେ ଅଛି ଆମେ ତା ସାଙ୍ଗେ ନେଉ, ଯେଉଁ ନେତା ମିଲର ଚୋରି ସାଙ୍ଗରେ ହାତ ମିଳାଇଛି ଆମେ ତାଙ୍କୁ ସମର୍ଥନ କରିବୁନି, ପ୍ରତ୍ୟାଖ୍ୟାନ କରିବୁ। ଆମେ କଲେକ୍ଟରଙ୍କୁ ଲେଖିକି ଦେଲୁ ଯେ ଧାନ କଟା ହେବ ନାହିଁ। ଆର ବର୍ଷ ବି ଆସିଥିଲୁ, କଲେକ୍ଟର ପ୍ରସିଦ୍ଧି ଦେଇଥିଲେ, ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇକି ରହିଥିଲା। ପୁଣି ମିଲର ରାଜ ଚାଲିଲା, ସେ କାଟିଲେ ଧାନ, ଆର ବର୍ଷ ଏମିତି ବର୍ଷ ତମାମ କାଟିନେଲେ, ସମ୍ବଲପୁର ମିଲର ମଗାଇବାକୁ ପଡ଼ିଲା। ସମ୍ବଲପୁର ମିଲର ଆସିଲେ, ସିଏ ଯେଉଁ ସେକ୍ରେଟେରୀ ମାନେ ଧାନ କାଟୁଛନ୍ତି ସେମାନେ କହିଲେ ତମେ ଯଦି କମ୍ କାଟରେ ନେବା ମୁଁ ଲୋକଙ୍କୁ ବାଡ଼େଇ ପକାଇବେ, ସେଇ 6-7 କିଲୋରେ ପୁଣି କାଟିଲେ। ସେ ସବୁ ଭାଗ ବାଣ୍ଟିକି ସେକ୍ରେଟେରୀ ଖାଇଲେ, ଏ ପ୍ରଶାସନ ଜାଣନ୍ତରେ, କଲେକ୍ଟର ସବୁ ଜାଣିଛନ୍ତି, ସପ୍ଲାଇ ଯେତେ ବିଭାଗ ଭିତରେ ସଂଶ୍ଲିଷ୍ଟ ଅଛନ୍ତି ସମସ୍ତେ ଉପରି ଭିତରି ଅନ୍ଧାରୀ, ତାଙ୍କ ପାଖକୁ ପଇସା ଯାଉଛି, ସେମାନେ ଚୁପ୍ ହୋଇକି ବସିଛନ୍ତି। ଏବେ ଶହ ଶହ ଟ୍ରକ୍ ଧାନ ଯାଇକି ମିଲ୍ରେ ଗଦା ସରିଲାଣି। ଆମେ କଲେକ୍ଟରଙ୍କୁ ସେ ବିଷୟରେ ଜଣେଇଛୁ, ଲେଖିକି ଦେଇଛୁ, ତମାମ ମିଡ଼ିଆରେ ବାଜିଛି, ପେପରରେ ବାହାରିଛି, ତଥାପି କଲେକ୍ଟର ଅଫିସ ଚୁପ୍ ହୋଇକି ବସିଛି। ଏଥିରୁ ଜଣାପଡ଼ୁଛି ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଭଲ ମୋଟା ପଇସାରେ ଏମାନେ ପାଉଛନ୍ତି, ମୋଟା ଅଙ୍କ ଆଙ୍କ ପାଖକୁ ଆସୁଛି। ସେଇଥିପାଇଁ ଆମେ କଲେକ୍ଟରଙ୍କୁ ଜଣେଇକି ଯାଉଛୁ, ଯଦି ଏଇଥର ବନ୍ଦ ନ କରନ୍ତି ଆଗାମୀ ଦିନରେ କଲେକ୍ଟର ଅଫିସ ତାଲା ପଡ଼ିବ, ଆମେ ହଜାରରୁ ଅଧିକ ଚାଷୀ ଠେଙ୍ଗାବାଡ଼ି ଧରିକି ଆସିବୁ। ନୟାଗଡ଼ ବିଧାୟକଙ୍କୁ କହୁଛୁ, ଆମେ ତୁମକୁ ଭୋଟ୍ ଦେଇକି ଛାଡ଼ିଥିଲୁ ଏକ ନାଚ ଗୀତରେ ମାତିବ ବୋଲି, ତୁମେ କେବେ ଚାଷୀଙ୍କ ପାଖରେ ଠିଆ ହେଇଛ? କେତେବେଳେ ମରୁଡ଼ି ପାଖରେ ଯେତେବେଳେ ହେଇଛି, କେତେବେଳେ ଆସିଛ ତା ଜମିକି କେମିତି ପାଣି ମାଡ଼ିବ? କେତେବେଳେ ବନ୍ୟା ସମୟରେ ଚାଷୀଙ୍କ ପାଖରେ ଠିଆ ହେଇଛ? ମଣ୍ଡିରେ ଧାନ କଟା ହେଉଛି, ତୁମେ ସବୁ ଏଜେଣ୍ଟ ବସେଇଛ, ଏଜେଣ୍ଟଙ୍କ ଜରିଆରେ ତାଙ୍କ କର୍ମୀମାନେ ପଇସା ଆଦାୟ କରୁଛନ୍ତି ମଣ୍ଡିରୁ, ସେ ପଇସା ଏ ବାବୁମାନଙ୍କ ପାଖକୁ ଯାଉଛି। ଏହିମାନେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି, କୋଟିଏ ଟଙ୍କାର କାର୍ ଚଢ଼ୁଛନ୍ତି, ଏ ପଇସା ଆସୁଛି କେଉଁଠି? ସେ ଟଙ୍କା ସବୁ ଆମକୁ ଲୁଟିକି ନେଉଛନ୍ତି। ଦେଶରେ ଜନତା ହେଉଛନ୍ତି ମାଲିକ, ଯାହାକୁ ଭୋଟ୍ ଦେଇଛୁ ସେ ସେବକ, ଏ କଲେକ୍ଟର, BDO, CDO ଯେତେ ଅଛନ୍ତି, ସେ ଆମ କର୍ମଚାରୀ, ଆମ କାମ କରିବା ପାଇଁ ଅଛନ୍ତି। ମାଲିକ ଜାଗିଲେଣି, ମାତିଲେଣି, ତାତିଲେଣି, ଯଦି ଆମ କାମ କରିବେ ନାହିଁ ଆକୁ ଆମେ ଛଟେଇ କରିବୁ। ଇଏ ଆମ କାମ କରିବେନି ତ ଏଠି କାହିଁ ରହିବେ? ଯେଉଁ ବିଧାୟକମାନେ ଅଛନ୍ତି ଯଦି ଆମ କାମ କରିବେ ନାହିଁ ତୁମେ କାହିଁକି ଆସିବ? ତୁମେ ଖାଲି କ'ଣ କୋଳି ଖାଇକି ମଞ୍ଜିପତି ତ ତୁମେ ଖାଲି ବିଧାୟକ ହେବ? ଚାଷୀର ପିଲା ଯିବେ ବିଧାୟକ ହେବେ, ଏ ଗରିବ ପିଲା ଯିବେ ବିଧାୟକ ହେବେ, ଏ କଲେଜ ପିଲା ଯିବେ ବିଧାୟକ ହେବେ। ତୁମେ 5-5 ଥର ବିଧାୟକ ହେବା ଦରକାର ନାହିଁ, ଆମକୁ ଲୁଟି ସାରିଲଣି, ଘରେ ଘରେ ରୋଗ, ଗାଁ ଗାଁରେ ମଦ, ସମସ୍ତଙ୍କୁ ତୁମେ ବେକାରିଆ କରିସାରିଲଣି, ମହଙ୍ଗା ମାଡ଼ରେ ଲୋକ ମରୁଛି, ତୁମକୁ ଆମେ ଚେତାବନୀ ଦେଉଛୁ, ତୁମେ ସିଧା ବାଟକୁ ଆସ, ଲୋକଙ୍କ ସେବା କର, ନହେଲେ ଗାଦି ଛାଡ଼। ଏଭଳିଆ ଅଯୋଗ୍ୟ ବିଧାୟକ, ଏଭଳିଆ ଅଯୋଗ୍ୟ ମନ୍ତ୍ରୀ ଆମର ଦରକାର ନାହିଁ, ତୁମେ ଗାଦି ଛାଡ଼, ଆମେ ତୁମକୁ ଚାହୁଁନାହୁଁ। ଆପଣ କୃଷକ ସଂଗଠନ ତରଫରୁ ଆମର ଯେଉଁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି ତା ବିଷୟରେ ତାଙ୍କର କିଛି ଆପତ୍ତି ଅଭିଯୋଗ ଥିଲା, ସେ ବିଷୟରେ ସେମାନେ ଆଲୋଚନା କରିଛନ୍ତି। ଆମେ ତାଙ୍କର ଯାହା ଦାବି ଥିଲା ସେ ଦାବିଟିକୁ କ୍ରସ୍ ଚେକ୍ କରିବା ପାଇଁ ଆମେ ଆସନ୍ତାକାଲିଠାରୁ ସ୍କ୍ୱାଡ଼ ଆମର ଅଲରେଡ଼ି ବୁଲୁଥିଲେ,
କିନ୍ତୁ ସେ ସ୍କ୍ୱାଡ୍ର ଆକ୍ଟିଭିଟିଟାକୁ ଇଣ୍ଟେନ୍ସିଫାଏ କରିବୁ ବୋଲି ଆମେ ତାଙ୍କୁ ନିଷ୍ପତ୍ତି ଦେଇଛୁ। ନାଇଁ ନାଇଁ ଆପଣ ଦେଖନ୍ତୁ ଗତ ବର୍ଷର ଯାହା ଆମର ପ୍ରୋକ୍ୟୁରମେଣ୍ଟ ଥିଲା ଯେତିକି ଥିଲା ଏ ବର୍ଷ ଯଥେଷ୍ଟ ଅଧିକା ଅଛି। ଆମର ଗତକାଲି ସୁଦ୍ଧା ଅଲରେଡ଼ି 100 ଯେଉଁ ଆମର ଟୋଟାଲି ମୋର ଦେନ୍ ଥାର୍ଡ଼ ୱାନ୍ ଥାର୍ଡ଼ରୁ ମଣ୍ଡିରୁ ଅଲରେଡ଼ି କାମ ଆରମ୍ଭ କରିସାରିଲେଣି, ଲୋକମାନେ ଦେଉଛନ୍ତି। ବିଶେଷ କିଛି ଏ ବର୍ଷ ଗତ ବର୍ଷ ସିଚୁଏସନ୍ ଏ ବର୍ଷ ନାହିଁ। ନାଇଁ ନାଇଁ ସେମିତି କିଛି ଚାନ୍ସ ନାହିଁ, ଆପଣ ଯାହା କହୁଛନ୍ତି ସେମିତି କିଛି ଆମ ପାଖରେ ଅଭିଯୋଗ ନାହିଁ। ସେ ଯେଉଁ ଅଭିଯୋଗ କହୁଛନ୍ତି ସେ ଅଭିଯୋଗ ବିନା ଆଧାରରେ କହୁଛନ୍ତି, ସେମିତି କିଛି ନାହିଁ। ଜମା ବି ବୁଲନ୍ତୁ ନାହିଁ।